ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ। ଫିଲହାଲ ବହୁତ ଦିନ ପରେ ବର୍ଷା ହାଲକା ହାଲକା ହେବାର ଅଛି, ସିଚୁଏସନ୍ ସେମିତି ଲାଗୁଛି। ତ ଆମେ ଯାଉଛୁ ଏବେ ମାର୍କେଟ। ଫିଲହାଲ ବହୁତ ଦିନ ପରେ ଓଡ଼ିଆରେ ମୋଟୋ ବ୍ଲଗିଂ ଆସିବ, ଆମେ ଯିବୁ ମାର୍କେଟ। ଫିଲହାଲ ଆମେ ରେଡ଼ି ହେଇସାରିଛୁ। ଆମ ଗାଁରେ ଏତେ ସୁନ୍ଦର ପରିବେଶ, ଯାହାକି ବଡ଼ ବଡ଼ ଏତେ ଲୋକ ଅଛନ୍ତି, ଯାହାକି ଏତେ ବଡ଼ ବଡ଼ ଲୋକ ଅଛନ୍ତି, ଯାହାକି ଗାଁର ବିକାଶ ପାଇଁ କିଛି ଭାବୁନାହାନ୍ତି। ଖାଲି ବିକାଶ ହେଉଛି କ'ଣ? କଚଡ଼ା ପଟ୍ଟି। ଯେମିତି କଚଡ଼ା ସବୁ ଅନୁଷ୍ଠାନ ହେଲେ ଆମ ଗାଁରେ ଆସିକି ଯେଉଁ ଗୁଚରେ, ଯେଉଁ ପଡ଼ିଆରେ ଆମେ ଖେଳା ଖେଳି କରୁ, ସେଇ ପଡ଼ିଆରେ କଚଡ଼ା କୁଣ୍ଡ କରାହେଇଛି, କଚଡ଼ା ସେଠାରେ ପଡ଼ିବ। ୟା ଛଡ଼ା ଆମ ଗାଁରେ ଆଉ କିଛି ବି ନୁହଁ। ବୁଝିଲେ, ଗାଁରେ ଆଉ ରହିବାନି ନା, ଗାଁ ଛାଡ଼ିଦେବା। ଗାଁରେ ରହିବା ବହୁତ ଖରାପ, ମୁଁ ଜାଣିସାରିଛି। ଘରେ ରହିଲେ ଇଜ୍ଜତ ରହିବ, ମାନ ସମ୍ମାନ କିଛି ବି ରହିବନି। ସବୁବେଳେ ଶୁଣିବାକୁ ପଡ଼ିବ, କ'ଣ କରୁଛୁ, ଖାଲି ବସିଛୁ, ବୁଲୁଛୁ, ଏହା ଛଡ଼ା ଆଉ କିଛି ନୁହଁ। ଆମେ ଏବେ ଯାଉଛୁ ସାଙ୍ଗ ଘରକୁ ଏମିତି ବୁଲିବା ପାଇଁ। କାମଧନ୍ଦା କିଛି ନାହିଁ ନଥିବାରୁ ଆମେ ଯାଉଛୁ ସାଙ୍ଗ ପାଖକୁ। ଘରେ ତ ଏମିତି ଡେଲି ଶୁଣୁଛୁ, ତଥାପି ଆମେ ଯାଉଛୁ ସାଙ୍ଗ ଘରକୁ। ଦେଖିପାରୁଥିବେ ସାଙ୍ଗ ଘରକୁ ଯିବା ରାସ୍ତା। ଏଟା ଫୁଲ୍ ରେକର୍ଡ଼ିଂ କରିବି, ତାପରେ ଛୋଟ ଛୋଟ କରି କାଟିବି, କାହିଁକିନା ବାର ବାର ବନ୍ଦ ଅଫ୍ କଲା ବେଳକୁ ବ୍ୟାଟେରୀ ବହୁତ ବହୁତ ଜଲ୍ଦି ସରୁଛି। ମୋ ପଛରେ ମୋ ସାଙ୍ଗ ୟୁଟ୍ୟୁବର୍ ବସିଛି। ତାକୁ ନେଇକି ଗଲେ ଗୋଟେ ଫାଇଦା କ'ଣ ଭାଇ, ସପୋର୍ଟ ମିଳିବ। 10ଟା ଛୁଆ ସାଙ୍ଗରେ ଚିହ୍ନା ପରିଚୟ ହେବ, ସେ ବି ମୋତେ ଜାଣିବ, ଚିହ୍ନିବ। ସେଇଥିପାଇଁ ତାକୁ ନେଇକି ଯିବା ଉଚିତ ନୁହଁ। ତାକୁ ନେଇକି ଯିବା, ସାଙ୍ଗ ସାଙ୍ଗ ୟୁଟ୍ୟୁବର୍ ପରେ ବୁଲିବା ବି ସାଙ୍ଗରେ, ସପୋର୍ଟ ବି ମିଳିବ, ସବୁ କିଛି ହେବ। ସେଇଥିପାଇଁ ତ ମଣିଷ ସାଙ୍ଗ ବନାଏ, ସମସ୍ତଙ୍କୁ ନିଜର କରେ। ଦୁଶ୍ମନୀ କାହା ସାଙ୍ଗରେ କର ନାହିଁ, ସମସ୍ତଙ୍କ ସାଙ୍ଗରେ ସାଙ୍ଗ କର, ସମସ୍ତଙ୍କୁ ନିଜର ବନାଅ, ସମସ୍ତଙ୍କୁ ବୁଝ, ସମସ୍ତଙ୍କୁ ଜାଣ। ଯେତେ ତମେ ଦୂରେଇ ଯାଉନା ସାଙ୍ଗ ପାଖରୁ, ଗୋଟେ ମାସ, 2 ମାସ, ବର୍ଷେ ଏମିତି କଥା ହେଉନଥିବ, ତଥାପି ସେ ସାଙ୍ଗ ଦେଖା ହେଲା ପରେ ନା ସେ ତୁମକୁ କୁଣ୍ଢେଇକି କଥା ହେବ, ବହୁତ କିଛି ପୁରୁଣା କଥା ମନେ ପଡ଼ିବ, ବହୁତ କିଛି ହେବ। ହେଲେ ଆଉ କେହି ସେମିତି ହେଇପାରିବେନି, ସାଙ୍ଗ ପରି କେହି ହେଇପାରିବେନି। ସମସ୍ତଙ୍କୁ ସାଙ୍ଗ ବନାଅ ଆଉ ନିଜ ସାଙ୍ଗକୁ କେବେ ଭୁଲ ନାହିଁ। ସେ ଖରାପ ହଉ ୟା ଭଲ ହଉ, ସେ ଭଲ କାମ କରୁ ୟା ଖରାପ କାମ କରୁ, ତାକୁ ଥରେ ମୁହେଁ ଦେଇକି ଦେଖ, ତାକୁ ଥରେ ବୁଝିବାକୁ ଚେଷ୍ଟା କର, ତାକୁ ବେଳେ ବୁଝିବାକୁ ଚେଷ୍ଟା କର। କେହି ଖରାପ ନୁହଁ, ବୁଝିପାରିଲେ ସମସ୍ତେ ଭଲ। ମୁଁ କହିବାକୁ ଚାହୁଁଛି ଯେ ସାଙ୍ଗକୁ କେହି କାହାରି ପାଇଁ କେବେ ସାଙ୍ଗକୁ ଛାଡ଼ନି। ଘର ଲୋକ ପାଇଁ ହଉ, ଗର୍ଲଫ୍ରେଣ୍ଡ ପାଇଁ ହଉ, କାହାରି ପାଇଁ ବି ସାଙ୍ଗକୁ ଛାଡ଼ ହିଁ ନାହିଁ। ତ ମୋ ଆଗରେ ମେଇ ଚାଲିଗଲା, ମୁଁ ଯିବାନି, ଗାଡ଼ି ବନ୍ଦ। ମୋ ଆଗରେ ମେଇ ଚାଲିଗଲା ମାନେ ମୁଁ ଗାଡ଼ି ବନ୍ଦ କରିଦିଏ, ଯେତେ ପର୍ଯ୍ୟନ୍ତ ଆଗ ଗୋଟେ ଗାଡ଼ି ନ ଯାଉଛି। ତ ସେଇଟା ମୋର ଆଦତ। ମୋ ଆଗରେ ମେଇ ଚାଲିଗଲା, ତ ସେଇଥିପାଇଁ ମୁଁ ଗାଡ଼ି ବନ୍ଦ କରିକି ଆଗକୁ ବଢ଼ିଲି, କାହିଁକିନା ସେଇଟା ମୋର ଆଦତ, ଛୋଟବେଳୁ ଅଭ୍ୟାସ ହେଇଯାଇଛି ଯେ ମୋ ଆଗରେ ମେଇ ଗଲା ମାନେ ମୁଁ ଯିବି ନାହିଁ ଏତେ ପର୍ଯ୍ୟନ୍ତ ମୋ ଆଗରେ ଆଉ ଗୋଟେ ଗାଡ଼ି ପାସ୍ ନ ହେଇଛି। ତ ସେଇଟା ମୋର ଆଦତ। ଯେତେ ବଡ଼ କାମ ରହିଲା ପରେ ବି, ଯେତେ ଯାହା ହେଲା ପରେ ବି, ମୋ ଗାଡ଼ି ବନ୍ଦ ହିଁ ରହିବ ଯେତେ ଗାଡ଼ି ନ ଯାଇଛି। ତ କହୁଥିଲି କ'ଣ, ସାଙ୍ଗ ତ ସାଙ୍ଗକୁ କେବେ ବି ଛାଡ଼ିବ ନାହିଁ। ତ ଏମିତି ଇଏ ତୁମ ଦୁଃଖ ସୁଖ ମଜାମସ୍ତି ସବୁରେ ସେ ସାଥ ଦିଏ। ଖୁସିରେ ହେଉ, ଦୁଃଖରେ ହେଉ, କାନ୍ଦିଲେ ହେଉ, ସେ ସାଥ ଦିଏ। ହେଇପାରେ ତୁମ ମଜାକ ଉଡ଼ାଇ ଦେଇପାରିବ, ସାଥ ଦେବ, ସେ ଥିବ ନା ପାଖରେ। ମୋ ପାଖରେ ଯିଏ, ମୋ ପଛରେ ଯିଏ ସାଙ୍ଗଟା ବସିଛି, ଛୋଟବେଳୁ ତାର ମୋର ମାରପିଟ ହେଇଥିଲା, ଯାହାକି ଏକ ଚପଲ ପାଇଁକି। ସେ ମୋ ଚପଲ ଛାଟି ଦେଇଥିଲା, ମୁଁ ରାଗିକି ତା ସାଇକେଲ ଭାଙ୍ଗି ଦେଇଥିଲି। ମୋର 3 ମାସ ପାଖାପାଖି କଥା ହେଉନଥିଲୁ। ତାପରେ କିଛି ଦିନ ପରେ ପୁଣି କଥା ହେଲୁ। ତ ଇଏ ମୋ ପଛରେ ଯିଏ ବସିଛି ସିଏ ୟୁଟ୍ୟୁବର୍, ଟୁକୁନଗିରି ନାଁରେ ଚ୍ୟାନେଲ୍ ଅଛି, ତା ସାଙ୍ଗରେ ମୁଁ ସବୁବେଳେ ଘୁରେ, ଆପଣମାନେ ଜାଣିଥିବେ। ୟାର ମୋର ଛୋଟବେଳେ ମାରପିଟ ହେଇଥିଲା। ମାରପିଟ ନୁହଁ, ବାସ୍ ମୁଁ ସେ ମୋର ଚପଲ ଫୋପାଡ଼ି ଦେଇଥିଲା, ସେ ମୋର ଚପଲ ଫୋପାଡ଼ି ଦେଇଥିଲା ଆଉ ମୁଁ ତାର ସାଇକେଲ ବେଟ୍ରେ ବେଣ୍ଡ କରିଦେଇଥିଲି। କଥା ହେଉନଥିଲୁ 3 ମାସ ପାଖାପାଖି। ଆହୁରି ଗୋଟେ ସାଙ୍ଗ ଅଛି, ଯାହାକି ମୋତେ ଗୋଟେ ଝିଅ ନାଁରେ ଚିଡ଼ଉଥିଲା, ତା ସାଙ୍ଗରେ ବି ଏମିତି 3 ମାସ ପାଖାପାଖି କଥା ହେଉନଥିଲି। ତାପରେ ଯେତେବେଳେ ବୁଝି ଗଲୁ ଯେ ସାଙ୍ଗ ଭିତରେ ଏଇଟା କ'ଣ, ସେସବୁ ଆଉ କିଛି ବି ନାହିଁ, ସବୁ କିଛି ବି ନୁହଁ। ବଟ୍ ଏସବୁ ମନେ ପଡ଼ିଲେ ବେଳେବେଳେ ବହୁତ ହସ ଲାଗେ, ବହୁତ ମନେ ପଡ଼େ ସେସବୁ କଥା। ଯାହାହେଲେ ବି ଯେତେ ଝଗଡ଼ା ହେଲା ପରେ ବି ସାଙ୍ଗ ହେଇକି ଅଛେ ନା, ସାଙ୍ଗରେ ବୁଲୁଛେ, ଘୁରୁଛେ, ମଜାମସ୍ତି ସବୁ କରୁଛେ। ମଣିଷ ଜୀବନର କ'ଣ ଅଛି? ଆମ ଓଡ଼ିଆ କଥାରେ ଆଜି ମରିଲେ କାଲି 2 ଦିନ ହେଇଯାଉଛି। କିଏ ପଚାରେ? 2 ଦିନ ପରେ କେହି ବି ପଚାରିବନି ତୁମକୁ। ତ ପ୍ଲିଜ୍ ସାଙ୍ଗକୁ ଛାଡ଼ ନାହିଁ। ସାଙ୍ଗ ଥିଲେ ସବୁ କିଛି, ଦୁଃଖରେ ସୁଖରେ ସବୁରେ ପଚାରି ପାରିବ, ଏଇଟା ଭାଇ ହେଲାନି କେମିତି ହେବ। ସିଏ ନହେଲେ ସିଏ ସବୁ ସାଙ୍ଗକୁ ସାଙ୍ଗ ଯଦି ଥିବ ସାଙ୍ଗ ହେଇକି, ତ ତୁମର କାମ ବହୁତ ଜଲ୍ଦି ହେଇଯିବ, ବହୁତ ସୁବିଧା ହେଇଯିବ। ସାଙ୍ଗ ଛାଡ଼ ନାହିଁ। ତ ଦେଖିଲେ ବହୁତ ମନେ ପଡ଼େ। ଆଉ ଏବେ ତ କ୍ରିକେଟ୍ ଖେଳ ନାହିଁ ବିଲରେ, ବଟ୍ ବିଲରେ କ୍ରିକେଟ୍ ଖେଳ ହେଲେ ତ ବହୁତ ମନେ ପଡ଼ିଯାଇଥାନ୍ତା। ତ ଆମେ ସାଙ୍ଗ ହେଇକି ସବୁ ଖେଳୁଥିଲେ। ମୋର ଆହୁରି ଜଣେ ସାଙ୍ଗ ଅଛି, ସେ ଆଜି ଆସିନି। ସେ ବି ବହୁତ କିଛି, ସେ ମାନେ ପହିଲେ ବ୍ୟାଟିଂ କରିବା ପାଇଁକି ସେ ଭଗବାନଙ୍କୁ ଲକ୍ଷେ କ୍ଷୀର ଭୋଗ ମାନେ ଅଫର୍ ଦେଉଥିଲା। ତ ଫିଲହାଲ କଣ୍ଟିନ୍ୟୁ କରିବା। ଏବେ ସାଙ୍ଗ ପାଖକୁ ଆସିଛୁ। ଏ ତ ଦୋକାନ ବନ୍ଦ ଅଛି, ଦେଖିବା ତାକୁ କଲ୍ କରୁଛୁ। ପିଲା ତ ଦେଖିବା, ଇଏ ଦେଖିପାରୁଥିବେ ଏଇ ସାଙ୍ଗଟା କଥା କହୁଥିଲି, ଯାହାର ସାଇକେଲ ମୁଁ ବେଣ୍ଡ କରିଦେଇଥିଲି।